ମା ମଙ୍ଗଳା, ଆଜିର ଏହି ସୁନ୍ଦର ଭିଡ଼ିଓରେ ଆପଣମାନେ ମା ମଙ୍ଗଳାଙ୍କ ଦିବ୍ୟ ମେକଓଭର ଦର୍ଶନ କରିବେ ଆଉ ଏହି ମେକଓଭର ସହିତ ଶୁଣିବେ ଜଣେ ଝିଅର ହୃଦୟସ୍ପର୍ଶୀ କାହାଣୀ। ଏମିତି ଜଣେ ଝିଅର କାହାଣୀ ଯାହାକୁ ଦୁନିଆ ତାର ମନ ପାଇଁ ନୁହେଁ, ବରଂ ତାର ବାପାଙ୍କ ଆର୍ଥିକ ସ୍ଥିତି, ରୂପ, ଶରୀର ଓ ଚାକିରି ପାଇଁ ବିଚାର କରିଥିଲା। କିନ୍ତୁ ଯେତେବେଳେ ସବୁ ଦ୍ୱାର ବନ୍ଦ ହୋଇଯାଇଥିଲା, ସେତେବେଳେ ମା ମଙ୍ଗଳା ତାର ଜୀବନରେ ଏମିତି ଏକ ଚମତ୍କାର କରିଥିଲେ ଯାହା ତାର ସମ୍ପୂର୍ଣ୍ଣ ଭାଗ୍ୟକୁ ବଦଳାଇ ଦେଇଥିଲା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ମା ମଙ୍ଗଳାଙ୍କ ଏହି ଦିବ୍ୟ ରୂପର ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ଗୋଟିଏ ଛୋଟ ଗାଁରେ ସୁଜାତା ନାମର ଜଣେ ଝିଅ ରହୁଥିଲା। ସେ ବହୁତ ଭଲ, ସଂସ୍କାରୀ ଓ ଦୟାଳୁ ଥିଲା। କିନ୍ତୁ ତାର ଗୋଟିଏ ଦୁଃଖ ଥିଲା, ବାପା ଧନୀ ନଥିଲେ। ବିବାହ ପାଇଁ ଯେତେବେଳେ ବି ପ୍ରସ୍ତାବ ଆସୁଥିଲା, ଲୋକମାନେ ତାର ଭଲ ମନକୁ ନୁହେଁ, ବରଂ ତାର ବାପାଙ୍କ ଆର୍ଥିକ ସ୍ଥିତିକୁ ଦେଖୁଥିଲେ। କେହି କହୁଥିଲେ ଝିଅଟା ଏତେ ସୁନ୍ଦର ନୁହେଁ, ଆଉ କେହି କହୁଥିଲେ ଚାକିରି ନାହିଁ, ଆମ ଘରର ବୋହୂ ହୋଇପାରିବ ନାହିଁ। ବାରମ୍ବାର ଏହି କଥା ଶୁଣି ସୁଜାତା ଭିତରୁ ଭାଙ୍ଗି ପଡ଼ୁଥିଲା। ରାତିରେ ସମସ୍ତେ ଶୋଇଯିବା ପରେ ସେ ଚୁପଚାପ ମା ମଙ୍ଗଳାଙ୍କ ଫଟୋ ଆଗରେ ବସି କାନ୍ଦୁଥିଲା ଏବଂ ଗୋଟିଏ ଦିନ କାନ୍ଦି କାନ୍ଦି ମାଆଙ୍କୁ ପଚାରିଲା, ମା, ଗରିବ ବାପାଙ୍କ ଝିଅ ହେବା କ'ଣ ମୋର ଦୋଷ? ସୁଜାତାର ଆଖିରୁ ଲୁହ ଝରୁଥିଲା, କିନ୍ତୁ ସେ ଜାଣିନଥିଲା ଯେ ମା ମଙ୍ଗଳା ତାର ଲୁହର ପ୍ରତ୍ୟେକ ବୁନ୍ଦାର ହିସାବ ରଖିଛନ୍ତି। ଦିନଠାରୁ ସେ ପ୍ରତିଦିନ ମା ମଙ୍ଗଳାଙ୍କ ନାମ ଜପ କରୁଥିଲା ଓ ନିଜର ସବୁ ଦୁଃଖ ମାଆଙ୍କ ଚରଣରେ ସମର୍ପଣ କରିଦେଇଥିଲା। ଦିନ ଗଡ଼ି ଚାଲିଲା। ହଠାତ୍ ଗୋଟିଏ ଦିନ ଆଉ ଏକ ବିବାହ ପ୍ରସ୍ତାବ ଆସିଲା। ସୁଜାତା ଭାବିଲା, ଏଥର ମଧ୍ୟ ବୋଧେ ମୋତେ ନା କହିଦେବେ। କିନ୍ତୁ ମା ମଙ୍ଗଳାଙ୍କ ଇଚ୍ଛା କିଛି ଅଲଗା ଥିଲା। ପୁଅଟି ସୁଜାତା ସହ କଥା ହେବା ପରେ କହିଲା, ମୁଁ ଝିଅର ବାପାଙ୍କ ଟଙ୍କାକୁ ଦେଖୁନାହିଁ, ମୁଁ ତାର ସଂସ୍କାର ଓ ହୃଦୟକୁ ଦେଖୁଛି। ଏହା ଶୁଣି ସୁଜାତାର ଆଖିରେ ପୁଣି ଲୁହ ଆସିଗଲା। କିନ୍ତୁ ଏଥର ସେ ଦୁଃଖର ଲୁହ ନୁହେଁ, ଖୁସିର ଲୁହ ଥିଲା। ସେ ମନେ ମନେ ମା ମଙ୍ଗଳାଙ୍କୁ କହିଲା, ମା, ଦୁନିଆ ଯେଉଁଠି ମୋତେ ଅସ୍ୱୀକାର କଲା, ସେଠି ତୁମେ ମୋ ପାଇଁ ସେହି ମଣିଷକୁ ପଠାଇଲ ଯିଏ ମୋର ମନକୁ ବୁଝିଲା। ସେଇଦିନ ସୁଜାତା ବୁଝିଗଲା, ମା ମଙ୍ଗଳାଙ୍କ ଘରେ ଡେରି ହୋଇପାରେ, କିନ୍ତୁ ଅନ୍ୟାୟ କେବେ ହୁଏ ନାହିଁ। ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ମା ମଙ୍ଗଳା କେବେ ବି ତାଙ୍କ ଭକ୍ତକୁ ଏକା ଛାଡ଼ନ୍ତି ନାହିଁ, ତେବେ କମେଣ୍ଟରେ ଲେଖନ୍ତୁ ଜୟ ମା ମଙ୍ଗଳା।